ପାଇବା ଆଉ ଜାର ଧରି କୁଆଡେ ଗଲୁ। ତ ସାଙ୍ଗମାନେ ଆଜି ଆମକୁ ଯିବାର ଥିଲା ଘରକୁ, ତେଣୁ ଆମେ ସବୁ ସାଙ୍ଗ ବେଗ କୁ କାନ୍ଧରେ ପକେଇ ଆମେ ବାହାରି ଯାଇଥିଲୁ ବସ୍ ଷ୍ଟପ୍ କୁ। ଆଉ ଆମେ ଯେମିତି ବସ୍ ଷ୍ଟପ୍ ପହଞ୍ଚିଲୁ ସେମିତି ହିଁ ଆମକୁ ବସ୍ ବି ମିଳି ଯାଇଥିଲା। ସେମିତି ହିଁ ହଠାତ୍ କରି ଆମ ଆଗକୁ ଖାଇବାଟିଏ ପହଞ୍ଚି ଯାଇଥିଲା, ଯାହା ପଛରେ କି ମେ ଝୁକେଗା ନେଇ ଲେଖା ହେଇଥିଲା। ଯାହା ଯେତିକି ମତେ ଲାଗୁଛି ଭାଇ ବୋଧେ ପୁଷ୍ପାରାଜଙ୍କ ବହୁତ ବଡ ଫ୍ୟାନ୍। ତ ଆମକୁ ବି ବାଟର ଏମିତିକା କିଛି ସୁନ୍ଦର ସୁନ୍ଦର ଭିଉ ଦେଖିବାକୁ ମିଳିଥିଲା। ତ ଯେମିତି ମୁଁ ଘରକୁ ପହଞ୍ଚିଲି, ବାପାଙ୍କ ବାଇକ୍ ଧରିକି ମୁଁ ପହଞ୍ଚି ଯାଇଥିଲି ଫରିଓକୁ, ଯୋଉଟା କି ଆମ ପାଖରେ ନୂଆ ତିଆରି ହେଇଥିଲା। ଆଉ ଫଟାଫଟ ଯାହା ଦରକାର ଜିନିଷ ଥିଲା ତାକୁ ଆମେ ନେଇ ପେମେଣ୍ଟ କରି ଘରକୁ ପଳେଇ ଆସିଲୁ। ତାପରେ ଭାଇ ଟ୍ରାକ୍ଟର ପାଇଁ ନେବାର ଥିଲା ଡିଜେଲ, ତ ଆମେ ଜାରକୁ ଧରି ପଳେଇ ଆସିଥିଲୁ ପେଟ୍ରୋଲ ପମ୍ପ କୁ। ତ ଫଟାଫଟ ଜାର ଡିଜେଲ ଫୁଲ କରିକି ଆମେ ପଳେଇ ଆସିଥିଲୁ ଘରକୁ। ତ ଘରକୁ ଯେମିତି ପହଞ୍ଚିଲି, ତ ଫଟାଫଟ ପାଇପ ଟିକୁ ଧରିକି ଜାର ଟିକୁ କାନ୍ଧରେ ପକେଇ, ତ ଭାଇ ମାନେ ଆପଣ ମାନେ ଦେଖିପାରୁଥିବେ ଡିଜେଲ ଜାର ସହିତ ପାଣି ମିଶାଉ କାଦୁଅ ଗୋଟେ ଯୋଉ ରେଟ ରେ ଖସୁଥିଲା କୁହନ୍ତୁନି। ଏମିତି ଲାଗୁଥିଲା ଯେ ମୁଁ ମାର୍ବଲ ଉପରେ ତେଲ ଢାଳିଛନ୍ତି ଆଉ ମୁଁ ତା ଉପରେ ଚାଲୁଛି। ତ ଭାଇ ମାନେ ଯେମିତି ସେମିତି କରି ମୁଁ ପହଞ୍ଚାଇଥିଲି ଟ୍ରାକ୍ଟର ପାଖକୁ। ତ ଟ୍ରାକ୍ଟର ପାଖକୁ ଯେମିତି ପହଞ୍ଚିଲୁ, ଫଟାଫଟ ତେଲ ବି ଢାଳି। ତ ଭାଇ ଓ ଭଉଣୀ ମାନେ ଭିଡିଓ ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅନ୍ତୁ।